ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ପ୍ରକୃତି ଯେତିକି ସୁନ୍ଦର, ସେତିକି ଉପାଦେୟ ମଧ୍ୟ। ପ୍ରକୃତିର ବରଦାନକୁ ଆମ ଜୀବନଚର୍ଯ୍ୟାରେ ଗ୍ରହଣ କରିପାରିଲେ ଆମେ ଚିରକାଳ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ହୋଇପାରିବା। ତେବେ ଏହି ଭିଡ଼ିଓରେ ମୁଁ ସେହିପରି ତିନୋଟି ଚମତ୍କାରୀ ଫଳ ବିଷୟରେ କହିବାକୁ ଯାଉଛି, ଯାହାକୁ ଆମେ ତ୍ରିଫଳା ବୋଲି ମଧ୍ୟ କହିଥାଉ। ଏହାର ବ୍ୟବହାର, ମାତ୍ରା ଏବଂ ସେବନ କରିବା ସମୟ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତେବେ ଏହି ତ୍ରିଫଳା ଚୂର୍ଣ୍ଣର ସେବନ କରିବାର ଆବଶ୍ୟକତା ବା ଉପାଦେୟତା ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ, ଏହାର ସମ୍ପୂର୍ଣ୍ଣ ବିବରଣୀ ଆମର ଅନ୍ୟ ଏକ ଭିଡ଼ିଓରେ ଦିଆଯାଇଛି, ଯାହାର ଲିଙ୍କ ଆପଣ ଆମ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ତେବେ ଆମେ ଜାଣିନେବା ଏହି ତ୍ରିଫଳା ଚୂର୍ଣ୍ଣକୁ ଖାଇବାର ବା ସେବନ କରିବାର ବିଧି। ଏହି ତ୍ରିଫଳା ଚୂର୍ଣ୍ଣକୁ ସକାଳେ ଖାଲି ପେଟରେ ଦିନକରେ ଗୋଟିଏ ଥର ସଜ ପାଣିରେ ସେବନ କରିପାରିଲେ ଏହା ଆମକୁ ଅନେକ ଫାଇଦା ଦେଇଥାଏ। ଏହାକୁ ମଧ୍ୟ ଋତୁ ଅନୁଯାୟୀ ବ୍ୟବହାର କରାଯାଇପାରେ, ଯେପରିକି ବର୍ଷା ଋତୁରେ ଆପଣ ସଇନ୍ଧବ ଲୁଣ ସହିତ, ବସନ୍ତ ଋତୁରେ ମହୁ ବା ମିଶ୍ରି ଗୁଣ୍ଡ, ଗ୍ରୀଷ୍ମ ଋତୁରେ ଗୁଡ଼ ସହିତ ଏବଂ ଶୀତ ଋତୁରେ ପିପଳି ଗୁଣ୍ଡ ସହିତ ବ୍ୟବହାର କଲେ ଆପଣ ଉତ୍ତମ ଫଳ ପାଇପାରିବେ। ଏବେ ଜାଣିନେବା ଏହାର ମାତ୍ରା। ଯଦି ଆପଣ 15ରୁ 30 ବର୍ଷ ବୟସ୍କ ହୋଇଛନ୍ତି ବା ଅଟନ୍ତି, ତେବେ ଆପଣ ଏହାକୁ 5 ଗ୍ରାମ ଖାଇପାରିବେ। ଯଦି ଆପଣ 30 ବର୍ଷରୁ ତଦୁର୍ଦ୍ଧ୍ୱ, ତେବେ ଆପଣ ଏହାକୁ 5ରୁ 10 ଗ୍ରାମ ମଧ୍ୟରେ ସେବନ କରିପାରିବେ। କିନ୍ତୁ ଏହି ତ୍ରିଫଳା ଚିକିତ୍ସା କରୁଥିବା ସମୟରେ ବା ଚାଲୁଥିବା ସମୟରେ ଆପଣ ଆପଣଙ୍କ ଭୋଜନ ପ୍ରତି ସତର୍କ ରହିବା ଆବଶ୍ୟକ, ଯେପରି ଆପଣ କେବଳ ତାମସିକ ଭୋଜନ ଯଥା ମାଛ, ମାଂସ, ଅଣ୍ଡା ଏବଂ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରହିବେ। ଏହିପରି କରିପାରିଲେ ଆପଣ ଏହାର 100% ଫଳ ପାଇପାରିବେ ବା ଏହାର ସମ୍ପୂର୍ଣ୍ଣ ଲାଭ ଉଠେଇ ପାରିବେ। ତେବେ ଏହି ତ୍ରିଫଳା ଚୂର୍ଣ୍ଣକୁ ଆମେ କିପରି ସହଜରେ ନିଜେ ବା ଘରେ ପ୍ରସ୍ତୁତ କରିପାରିବା, ଏହାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆମର ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି, ଯାହାର ଲିଙ୍କକୁ କ୍ଲିକ୍ କଲେ ଆପଣ ଏହାର ଭିଡ଼ିଓ ବା ଏହି ସମ୍ପର୍କିତ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଉପାଦେୟ ଲାଗୁଛି, ଏହାକୁ ଲାଇକ୍ କରନ୍ତୁ, ଆପଣ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏହି ଭିଡ଼ିଓ ରିଲେଟେଡ୍ କୌଣସି ପ୍ରକାର ସନ୍ଦେହକୁ ଆପଣ କମେଣ୍ଟ ବକ୍ସରେ ଆମକୁ ପଚାରି ପାରନ୍ତି। ତେଣୁକରି ରହିଲି।